ଚଳିତ ବର୍ଷ ବିଜେଡି ନିର୍ବାଚନ ହାରିଲା ପରେ ନବୀନଙ୍କୁ ହୁଏତ କିଛିଟା ଲୋକ ମନେ ପକାଉଛନ୍ତି। ତେବେ କିଛି ଲୋକ ନବୀନଙ୍କୁ ଭୁଲି ମଧ୍ୟ ଗଲେଣି। ତେବେ 25 ବର୍ଷ ଧରି ରାଜ୍ୟରେ ଶାସନଭାର ସମ୍ଭାଳିଥିବା ନବୀନ ଆଜି ବ୍ୟତିବ୍ୟସ୍ତ। ତେବେ ନବୀନଙ୍କର ଗୋଟିଏ ରୋମାଞ୍ଚକର ଇତିହାସ ରହିଛି। ତେବେ ଶୁଣନ୍ତୁ। 17 ଅପ୍ରେଲ 1997ରେ ଯେତେବେଳେ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ରାଜନୀତିରେ କିଛି ଅସ୍ତିତ୍ୱ ହିଁ ନଥିଲା। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଦଳ କିଏ ସମ୍ଭାଳିବ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଓଡ଼ିଶା ରାଜନୀତିରେ। ବିଜୁ ପଟ୍ଟନାୟକ ଗୋଟିଏ ପ୍ରଭାବଶାଳୀ ନେତା ଥିଲେ। ସେ ଇଂରେଜଙ୍କ ସମୟରେ ଜେଲରେ ମଧ୍ୟ ରହିଥିଲେ ଏବଂ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ରହି ସାଂସଦ ସହିତ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ସେତେବେଳେ ଆସ୍କା ଲୋକସଭା ସିଟରୁ ସାଂସଦ ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନ କିଏ ସମ୍ଭାଳିବ, ଏହାକୁ ନେଇ ବିରୋଧୀ ଏବଂ ଖୋଦ୍ ଦଳୀୟ ନେତାଙ୍କ ଭିତରେ ହଟଚମଟ ସୃଷ୍ଟି ହୋଇଥିଲା। ତାପରେ ଏଣ୍ଟ୍ରି ହେଲା ନବୀନଙ୍କର। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ପାର୍ଟିକୁ ଲାଗିଲା ଯେ ସିମ୍ପାଥି ଭୋଟ ମିଳିବ, କିନ୍ତୁ ପରିବାର ଭିତରୁ କିଏ ଜଣେ ନିହାତି ଠିଆ ହେବାକୁ ପଡ଼ିବ। କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅକୁ ପଚରାଗଲା ଯେ ଇଲେକ୍ସନ ଲଢ଼ିବା ପାଇଁ, ସେ ମନା କରିଦେଇଥିଲେ। ଆଉ ଝିଅ ପୂର୍ବରୁ ବିଦେଶରେ ମଧ୍ୟ ଥିଲେ। କିନ୍ତୁ ସାନ ପୁଅ ନବୀନ କହିଲେ ଯେ ମୁଁ ନିର୍ବାଚନ ଲଢ଼ିବି। ତେବେ ନବୀନ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ ଏବଂ ନବୀନ ପଟ୍ଟନାୟକ ଲୋକ ନିର୍ବାଚନ ନେଇ ଲୋକ ପ୍ରଶଂସାରେ ନିର୍ବାଚନ ଲଢ଼ିଲେ ମଧ୍ୟ। ଏବଂ ସେ ଆସ୍କାରୁ ନିର୍ବାଚନ ଲଢ଼ିଲେ, ତିନିଥର ସାଂସଦ ନିର୍ବାଚନ ମଧ୍ୟ ହେଲେ। ତେବେ ତାପରେ ବିଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ 1997 ଡିସେମ୍ବରରେ ବିଜୁ ଜନତା ଦଳର ଗଠନ ହେଲା। କିନ୍ତୁ ଓଡ଼ିଶାରେ ନବୀନଙ୍କ ଏଣ୍ଟ୍ରି ନେତାଙ୍କୁ ପସନ୍ଦ ନଥିଲା। କିନ୍ତୁ ନବୀନ ଥିଲେ ଅଟଳ। ରାଜନୀତିରେ ବହୁ ବିବାଦ ପରେ ମଧ୍ୟ ବିଜୟ ମହାପାତ୍ର ଦଳ ଛାଡ଼ିଥିଲେ ମଧ୍ୟ ନବୀନ ପଟ୍ଟନାୟକ ହାରିଯାଇନଥିଲେ। ନବୀନ ପଟ୍ଟନାୟକ ଇଲେକ୍ସନ ପରେ ଇଲେକ୍ସନ ଲଢ଼ି ଓଡ଼ିଶାରେ 25 ବର୍ଷ ଶାସନ କରିଥିଲେ ଏବଂ ରାଜନୀତିରେ ମାଇଲଖୁଣ୍ଟ ସୃଷ୍ଟି କରିଥିଲେ। ନବୀନଙ୍କର ରୋମାଞ୍ଚକର ଇତିହାସ ବହୁତ ପୂର୍ବରୁ ରହିଛି।